ଦେଖୁଥିଲ ହଉ ପାଠ ଦେଖୁଥିଲି ହଉ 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 ଏଇନା ତମ ପାଠ ପଢା ଏଇନା ମୋବାଇଲରେ ପାଠ ପଢୁଥିଲ ନାଇଁ ଭଳି ଦେଲେ ସବୁ ମୋବାଇଲ ତମେ ଯୋଉ କହିଲ ଛୁଆ ପାଠ ପଢୁଛ ଏଇ ତମ ପାଠ ପଢା ଏଇଥିରେ ତମେ ଯୋଉ ଫ୍ରି ଫାୟାର ପବଜି ଖେଳୁଛ ଜାଣିଛ ଏଇ ଫ୍ରି ଫାୟାର ପବଜି ଖେଳ ଦ୍ୱାରା କେତେ ଭଲ ଭଲ ଛୁଆଙ୍କର ଜୀବନ ନଷ୍ଟ ହଉଛି ଦୁନିଆ ଟଙ୍କା ଏମିତି ଖେଳରେ ବାଜି ଲଗାଉଛନ୍ତି ଲଗେଇକି ସବୁ ନିଜେ ପଇସା ଏତେ ପରିଶୋଧ କରିପାରୁନାହାନ୍ତି ସବୁ ନିଜେ ଆତ୍ମହତ୍ୟା କରୁଛନ୍ତି କ'ଣ ଆଜି ନିଜ ଜୀବନ ଠାରୁ କ'ଣ ଖେଳରେ ବହୁତ ମୂଲ୍ୟ ସେଥିରେ ଅଧିକ ଆମକୁ ମିଳୁଛି କି ତମେ ସବୁ ଏଥିରେ କ'ଣ ପାଇଁ ମୋବାଇଲରେ ସବୁବେଳେ ଫ୍ରି ଫାୟାର ପବଜି ଆଉ ଦୁନିଆ ପ୍ରକାର ଖେଳ ଖେଳୁଛ ସେଥିରେ ଆମେ ପାଇବା କ'ଣ ବର୍ତ୍ତମାନ ତ ତମର ବୟସ ଅଛି ପାଠ ପଢିବ ପାଠ ପଢିକି ଭଲ ମଣିଷ ହେବ ଭବିଷ୍ୟତ କେମିତି ଉଜ୍ଜଳ ହେବ ସେଥିପ୍ରତି ଧ୍ୟାନ ନ ଦେଇକି ଏ ଯୋଉ ଖେଳ ଖେଳୁଛ କ'ଣ ପାଇଁ ଏହା କ'ଣ ତମକୁ କିଛି ମାନେ ତମର ରୋଜଗାର ପନ୍ଥା ଦେଖାଇ ଦେଉଛି କିନ୍ତୁ ଏଥିରେ ଭଲ ଭଲ ଜୀବନ ନଷ୍ଟ ହେଉଛି କିନ୍ତୁ ନିଜ ଜୀବନର ଭଲ ମଣିଷ କେବେ ହେଇପାରିବନି ଏ ପୁଅ ଆଉ ଦିନେ ଫ୍ରି ଫାୟାର ଖେଳିବ ଆଉ ତୁ ଆଉ ଦିନେ ଖେଳିବୁ ତୁ ଖେଳିବୁ କାମ କର ସବୁ ଆଉ ଦିନେ ଯେମିତି ଏ ଫ୍ରି ଫାୟାର ପବଜି ମୋବାଇଲ କୌଣସି ଗେମ୍ ଖେଳିବନି ହେଲା ଯଦି ଖେଳିବୁ ମାନେ ଭଲ ଜିନିଷ ଦେଖ ମୋବାଇଲ ବହୁତ ଭଲ ମୋବାଇଲରେ ବହୁତ ଶିକ୍ଷଣୀୟ ଜିନିଷ ଅଛି ବହୁତ ଖରାପ ଜିନିଷ ବି ଅଛି ସବୁଥିରେ ଭଲ ଅଛି ମନ୍ଦ ଅଛି ତମେ ଭଲଟାକୁ ସବୁବେଳେ ସ୍ୱୀକାର କର ତମେ କ'ଣ ପାଇଁ ସବୁବେଳେ ଫ୍ରି ଫାୟାର ପବଜି ପ୍ରତି ଧ୍ୟାନ ଦେଉଛ ପାଠ ପଢ଼ା ପ୍ରତି ଅବହେଳା କରୁଛ ଆଜି ଭଲ ଛୁଆ ସବୁ ରେଜଲ୍ଟ ଭଲ କରୁଥିବେ କିନ୍ତୁ ତମର ରେଜଲ୍ଟ ଖରାପ ହେଉଥିବ ବାପା ମା କେତେ ଦୁଃଖ କଷ୍ଟ କରିକି ପଇସା ତମ ପାଇଁ ଖର୍ଚ୍ଚ କରୁଛନ୍ତି କେତେ ଦେହ ଧାର କରି ପଇସା ଖର୍ଚ୍ଚ କରୁଛନ୍ତି ତମେ ସେ ପଇସାକୁ ଠିକ୍ ଭାବରେ ବିନିଯୋଗ କର ଭଲ ମଣିଷ ହେବା ପାଇଁ କେମିତି ନିଜେ ଚିନ୍ତା କର ହେଲା ଆଉ ଦିନେ କେହି ଖେଳିବନି ହେଲା ଏଇ ନିଜ ନିଜ ମୋବାଇଲରେ ସମସ୍ତଙ୍କର ସେ ଗେମ୍ ଗୁଡ଼ାକ ଡିଲିଟ୍ ମାର ଭଲ ମଣିଷ କେମିତି ହେବ ଚିନ୍ତା ବନ୍ଧୁମାନେ ଦେଖନ୍ତୁ ଏହି ମୋବାଇଲ ଦ୍ୱାରା କେତେ କେତେ ଭଲ ଛୁଆଙ୍କର ଜୀବନ ପୁରା ବର୍ବାଦ ହେଇଗଲାଣି ସେମାନେ ପଇସା ରୋଜଗାର କରିବା ପଛରେ ଲାଗନ୍ତି କିନ୍ତୁ ପଇସା ବାପା ମାଙ୍କର ଅପଚୟ କରନ୍ତି କରିକି ଶେଷରେ ବାପା ମାଙ୍କ ପାଖରେ ଧରା ପଡ଼ନ୍ତି ଲୋକଙ୍କ ପାଖରୁ ପୁଣ୍ୟ ହୋଇଯାନ୍ତି ହେଇକି ନିଜ ନିଜ ଜୀବନକୁ ସେ ଆତ୍ମାହୁତି ଦେଇଦିଅନ୍ତି ତେଣୁ ବନ୍ଧୁମାନେ ସବୁବେଳେ ଆପଣମାନେ ଲକ୍ଷ୍ୟ କରନ୍ତୁ ପିଲାମାନେ ମୋବାଇଲରେ କ'ଣ କରୁଛନ୍ତି ସେଥିପ୍ରତି ଧ୍ୟାନ ଦିଅନ୍ତୁ ପିଲାଙ୍କୁ ସଚେତନ କରାନ୍ତୁ ଯେ ପିଲା କେମିତି ଭବିଷ୍ୟତ ତାଙ୍କର ଭଲ ପାଠ ପଢ଼ି ଭଲ ମଣିଷ ହେବେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ ନମସ୍କାର ଜୟ ଜଗନ୍ନାଥ।